ଏ ପୁଅ ଶୁଣିଲୁ ଶୁଣିଲୁ ପୁଅ ଏଇଟା କୋଉଠୁ ଧରି ଆଣିଛୁ? ଏଇଟା କଣ ଏମିତି ହଉଛି? ମୋ ମାଉସୀ ପୁଅ ଚାଇନାରୁ ଆଇଛି କେମିତି କଥା କହୁଛି କୋଉଠୁ ଆଇଛି ହାଇଦର ଭଳିଆ ଆଉଛି। ଇଏ ବା ତା ମାଉସୀ ପୁଅ ଚାଇନାରୁ ଆଇଛି, ଦେଖୁଛୁ କେମିତି କଥାବାର୍ତ୍ତା କରୁଛି। ଟିକେ ଶୁଣିବା ତା କଥାର। ତାକୁ ପଚାରିଲୁ ତାଙ୍କ ଚାଇନାରେ ସବୁ କଣ କଣ ଖାଆନ୍ତି। ମୁଁ ତାକୁ ପଚାରି କହୁଛି ସିଏ କହିଲା ସାପ ବେଙ୍ଗ ସବୁ ଖାଆନ୍ତି। ସାପ ବେଙ୍ଗ ସବୁ ଖାଆନ୍ତି? ହଁ ସିଏ ତ କହୁଛି ଆଉ। ଭାଇ ସିଏ ତ କହିଲାଣି ଘରକୁ ଯିବାକୁ, ମୁଁ ଯାଉଛି ଆଉ। ହଉ ହଉ ଯାଅ ଭାଇ। ଚୁଙ୍ଗ ଚାଙ୍ଗ ଚୁଙ୍ଗ ମାନେ ବୁଝିପାରୁଛ? ଚାଲ ଗାଧେଇବାକୁ ଯିବା। गान फटका